ଭୀମସାରରେ ଚିକିତ୍ସା ହୋଇପାରିଲା ନାହିଁ। ଏତେ ବଡ଼ ମେଡିକାଲ କଲେଜ ଏସ୍ସିବିକୁ ଅଣାଗଲା, ଇଏ ପ୍ରକୃତରେ ଆବଶ୍ୟକତା ଥିଲା ନା ବାହାନା ଥିଲା, ଇଏ ଗୋଟେ ଡିଲ୍ ହୋଇଥିଲା କି ଜାଣିଶୁଣି ଖସେଇ ଦେବା ପାଇଁ ଉଦ୍ୟମ କରାଗଲା କି। ଯେଉଁଭଳି ଭାବରେ ପୁରା ଘଟଣାକ୍ରମ ସାମ୍ନାକୁ ଆସୁଛି, କିଭଳି ଭାବରେ ବିରିୟାନୀ ଯାଉଥିଲା, ମଦ ବୋତଲ କେମିତି ଆସିଲା, ତା ସହଯୋଗୀ ୟାକୁବ ତାକୁ ଯାଇ ପ୍ରତିଦିନ ଭେଟୁଥିଲା, ଆଜି ଧରାପଡ଼ିଛି କହୁଛି, ପରିବାର ଲୋକେ ଯାଉଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନି କି କେହି ଦୋଷ ମୁଣ୍ଡେଇବା ପାଇଁ ପ୍ରସ୍ତୁତ ନୁହନ୍ତି। ଶକ୍ତି ବାବୁ, ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଯାହା ନ ଦେଖିବ ନିଜ ବେନି ନୟନେ କେବେ ନ ଯିବ ଆନ ବଚନେ, କିନ୍ତୁ ଏଠାକାର ଘଟଣା ବର୍ତ୍ତମାନ ଲୋକଙ୍କ ସାମ୍ନାରେ ଜଳ ଜଳ ହୋଇ ଦେଖାଯାଉଛି। ଜେଲ୍ ବିଭାଗର ପରିବାର ପଣିଆ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ବିଗତ ଦିନରେ ବହୁ ଘଟଣା ଏଭଳି ଭାବେ ଘଟିଛି ଯେ ଜେଲ୍ରୁ ଅନେକ ପରିମାଣର ମାଦକ ଦ୍ରବ୍ୟ ଏବଂ ଜେଲ୍ର ସୁରକ୍ଷାର ଢିଲା ବ୍ୟବସ୍ଥା, ତା ସହିତ ବହୁ କଳାକାରନାମା ଏବଂ ସେଠାରୁ ମୋବାଇଲ ଫୋନ୍ ଜବତ ଏବଂ ମୋବାଇଲ ଫୋନ୍ ମାଧ୍ୟମରେ ବାହାରୁ ଧମକ, ଏସବୁ କଥା ଆମେ ଦେଖିଛେ। ଆଜି ଯେତେବେଳେ ହାଇଦର ସେଠୁ ପଳାତକ ହେଲା, ସେତେବେଳେ ଏଠି କିଛି ପ୍ରଶ୍ନ ମନ ଭିତରେ ଆନ୍ଦୋଳିତ ହେଉଛି ସମଗ୍ର ଓଡ଼ିଶାବାସୀଙ୍କ, ଯେ କଟକ ମାନେ କଟକକୁ ଆସିବା ପୂର୍ବରୁ ଓଡ଼ିଶାର ତିନୋଟି ବଡ଼ ବଡ଼ ରେଫରାଲ ହସ୍ପିଟାଲ ହେଲା MKCG ମେଡିକାଲ କଲେଜ ବ୍ରହ୍ମପୁର, ବୁର୍ଲାର ମେଡିକାଲ କଲେଜ ଏବଂ କଟକର ମେଡିକାଲ କଲେଜ। ଯଦି ବା ସିଏ ବୁର୍ଲାର ସମ୍ବଲପୁର ଜେଲ୍ରେ ଥିଲେ, ସେ ବୁର୍ଲାର ମେଡିକାଲ କଲେଜକୁ ନ କରି ରେଫରାଲ ନ କରି କଟକକୁ ଯଦି ତାକୁ କରାଗଲା, ତାର ଅର୍ଥ ସିଏ ସାଂଘାତିକ ରୋଗରେ ନିଶ୍ଚିତ ଭାବେ ପୀଡ଼ିତ ଥିବ, ଏଇଟା ଗୋଟିଏ କଥା। ନାଇଁ ଯଦି ସରକାର ଏଠି ପ୍ରମାଣିତ କରୁଛନ୍ତି ଯେ ବୁର୍ଲା ମେଡିକାଲ କଲେଜରେ ଭିତ୍ତିଭୂମି ଟୋଟାଲି ଭୁଲ, ଭିତ୍ତିଭୂମି କିଛି ନାହିଁ ସେଠାର ଚିକିତ୍ସା ପାଇଁ ଏବଂ କଟକରେ ହିଁ ରହିଛି, ଯେତେବେଳେ କଟକକୁ ତାକୁ ଅଣାଗଲା, ତାହାର ସୁରକ୍ଷା ବ୍ୟବସ୍ଥାକୁ କାହିଁକି ଏତେ ପରିମାଣରେ ହାଲକା ଭାବେ ଗ୍ରହଣ କରାଗଲା, ଯିଏକି ଜଣେ ହାର୍ଡକୋର କ୍ରିମିନାଲ, ତା ସହିତ ସେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ରହିଛି। ଏତେ ସବୁ ଜାଣିବା ସତ୍ତ୍ୱେ ଯେଉଁଠିକି ରାଜ୍ୟ ସରକାର ପୁରୀର ଜଣେ ନାଗା ସାଧୁଙ୍କୁ, ବୈଷ୍ଣବପୁରୀଙ୍କୁ ଏତେ ବଡ଼ କଡ଼ା ସୁରକ୍ଷା ଭିତରେ ଜେଲ୍ରେ ମାରିଛନ୍ତି ଏବଂ ଆଜି ସାମାଜିକ ଗଣମାଧ୍ୟମରେ ଗୋଟେ ବଡ଼ ଜିନିଷ ଭାଇରାଲ ହେଉଛି, ଯେଉଁଠି ଗୋଟେ ସାଧାରଣ ଭୁବନେଶ୍ୱରର ପଇଡ଼ ଚୋରକୁ କଡ଼ା ସୁରକ୍ଷା ଭିତରେ ଥାନା ଭିତରେ ରଖିଛନ୍ତି, କିନ୍ତୁ ହାଇଦର ଭଳି ଟିଟୋ ଭଳି ଜଣେ ବଡ଼ କ୍ରିମିନାଲକୁ କିଭଳି ଭାବେ ଜଣେ ଦୁଇ ଜଣ ଚାରି ଜଣ ପାଞ୍ଚ ଜଣ ଭିତରେ ସୀମିତ କରି ତାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଗଲା ନାହିଁ। ଏଣୁ ଏହି ସମସ୍ତ ପ୍ରଶ୍ନକୁ ଯେତେବେଳେ ଆପଣ ଦେଖିବେ, ନିଶ୍ଚିତ ଭାବେ ତାକୁ ସେ ନିଜେ ଫେରାର ହେଇଛି ନା, ତାକୁ ଫେରାର କରିବା ପାଇଁ ବହୁ ପରିମାଣରେ ଗୋଟେ ସୁଯୋଗ ତିଆରି କରାଯାଇଛି।